Audio Jungle. ମୁଁ ପୂଜା ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ଆମେ ଜାଣିବା ଝୁଲଣା 2 ବହି ପ୍ରଥମ ଭାଗର ପାଠ 1 ଆମେ ଆଜି ଦେଖିବା କ'ଣ ରହିଛି। ପ୍ରଥମ ଭାଗରେ ଆମ ପରିବାର ଆମେ ଦେଖିଥିଲେ ସୂଚୀପତ୍ର। ତ ପୂର୍ବରୁ ଯେ ସୂଚୀପତ୍ର ଦେଖିନ ଯାଇକି ପ୍ଲେଲିଷ୍ଟରେ ଝୁଲଣା 2 ବହି ମାରିକି ସର୍ଚ୍ଚ କରିକି ଦେଖିପାରିବ। ତ ଚାଲ ପ୍ରଥମ ଭାଗରେ ଆମ ପରିବାର ଥିଲା। ଆମ ପରିବାରରେ ଦେଖ ଚିତ୍ର ସବୁ କେମିତି କେମିତି ରହିଛି, ମାନେ ଯେମିତିକି ଗୋଟେ ପରିବାରରେ ଏଠି ଭାଇ ଭଉଣୀମାନେ ଖେଳୁଛନ୍ତି, କ୍ୟାରମ୍ ଖେଳୁଛନ୍ତି, ତାକୁ ସ୍କୁଲ ଛାଡ଼ିବାକୁ ଯାଉଛନ୍ତି, ଜଣେ ଏଠି ବୀଣା ବଜାଉଛନ୍ତି, ରୋଷେଇ କରୁଛନ୍ତି, ପାଖରେ ପରିବା କାଟି ଦେଉଛନ୍ତି, କିଏ ଲୁଗା ଶୁଖାଉଛନ୍ତି, ଗାଈ ଛେଳି ଅଛନ୍ତି, ଆଉ ଏଠି ଜେଜେ କି ଅଜା ଏଠି ଷ୍ଟୋରି ଗପ ବହି ଧରିକି ଗପ ଶୁଣାଉଛନ୍ତି, ଏଠି ସିଏ ତାକୁ ଗାଧେଇ ଦେଉଛନ୍ତି, ଜଣେ ଦୋଳି ଖେଳୁଛନ୍ତି, ଜଣେ ବୁଢ଼ୀ ଲୋକଟି ପେପର ପଢ଼ୁଛନ୍ତି, ସେଠି ତାକୁ ସାଇକେଲ ଶିଖଉଛି, ସାଇକେଲ ତାକୁ ସାନଟାକୁ ଶିଖଉଛି। ତ ଆମର ପାଠ 1ରେ ଆସିଲା ମାଙ୍କଡ଼ ଖାଇବ କାଙ୍କଡ଼ ଝୋଳ। ଆମେ ଦେଖିଥିଲେ ସୂଚୀପତ୍ରରେ ପୂର୍ବରୁ। ତ ଦେଖିବା କେମିତି ମାଙ୍କଡ଼ କାଙ୍କଡ଼ ଝୋଳ ଖାଇଲା। ତ ଚାଲ କ'ଣ ହେଲା ନା, ଦେଖ ଏଠି ପରିବା ମାର୍କେଟରେ ଏଠି ପରିବା ବିକ୍ରି ହେଉଛି, ଚିତ୍ର ଦେଖ। ତ ତାପରେ ଆମର ଆସିଲା ଗୀତଟି। ମାଙ୍କଡ଼ କହିଲା ବାପାଙ୍କୁ ଦିନେ, କାଙ୍କଡ଼ ଖାଇବି ଭାବୁଛି ମନେ। ପାଇଲେ ଟଙ୍କା ଦୋକାନରୁ କିଣି ଆଣିବି ଲଙ୍କା। କାଙ୍କଡ଼ କାଟି ଜିରାକୁ ବାଟି, ଛୁଙ୍କ ଦେଇ ତୁମେ ଝୋଳ କରିଦେବ, ଲାଗିବ ସୁଆଦ ଖାଇବି ଚାଟି। ତ ପିଲେ ଆମର ଏଇ ପଦଟା କେମିତି ଲାଗିଲା କ'ଣ, ମୁଁ ପ୍ରଥମେ ପଢ଼ିଦେଲି, ତାପରେ ମୁଁ ଗୋଟି ଗୋଟିକିରି ବୁଝେଇବି ହେଲା କ'ଣ ସେ ମାଙ୍କଡ଼ କହୁଛି ଗୀତରେ ବୋଲି ବୋଲି। ତାପରେ ଆସିଲା ଏତିକି ବେଳକୁ ଡାକିଲେ ମା, ଶୁଣୁଥାରେ ପୁଅ କହୁଛି ଯାହା। ବଜାର ଯିବି ପରିବା ସଉଦା କିଣି ଆଣିବି, କରି ରୋଷେଇ ଦେବି ଖୁଆଇ, ଅଝଟ ହୁଅନା ଧନ ସଂଖାଳି ମୋ, ପାଠ ପଢ଼ି ସାରି ଖେଳୁଥା ଯାଇ। ଏ କଥା ତାକୁ ମା କହିଲେ। କ'ଣ ନା, ମାଙ୍କଡ଼ କହିଲା ବାପାଙ୍କୁ ଦିନେ ଦିନେ ମାଙ୍କଡ଼ କ'ଣ କରିଛି ନା, ବାପାଙ୍କୁ ଯାଇକି କହିଲା କାଙ୍କଡ଼ ଝୋଳ ଖାଇବାକୁ ତାର ଇଚ୍ଛା ହେଉଛି। ଆଉ ଟଙ୍କା ପାଇଲେ ଯାଇକି ସେ ଲଙ୍କା କିଣି ଆଣିବ, ଆଉ କାଙ୍କଡ଼କୁ କାଟିକି ଜିରାକୁ ବାଟିକି ଛୁଙ୍କ ଦେଇକି ଗୋଟେ କାଙ୍କଡ଼ ଝୋଳ କରିଦେଲେ ତାକୁ ସେଇଟା ସ୍ୱାଦ ଲାଗିବ, ସେ ଖାଇବ, ଚାଟି ଚାଟି ଖାଇବ କହିଲା। ତାପରେ କ'ଣ ନା, ଏତିକି ବେଳେ ତାକୁ ମା ଆସିକି ଡାକିଲେ। କ'ଣ କହିଲେ ନା, ଶୁଣୁଥା ପୁଅ, ଆଉ ଯାହା ମୁଁ କହୁଛି, ମୁଁ ବଜାର ଯିବି, ପରିବା ସଉଦା ମୁଁ ତୋ ପାଇଁ ସବୁ କିଣିକି ଆଣିବି, ଆଉ ରୋଷେଇ କରିଦେବି, ଖାଇବାକୁ ଦେବି। ମା ତାକୁ ଏମିତି ବୁଝଉଛନ୍ତି, ଆଉ ଅଝଟ ହନି, ତୁ ମୋ ଧନ ସଂଖାଳି, ଆଉ ମୁଁ ପାଠ ପଢ଼ି ସାରି ତୁ ଖେଳୁଥା, ଆଉ ମୁଁ ଆଣିଦେବି ବଜାର ଯାଇକି। ମା ତାକୁ ଏମିତି ବୁଝେଇଲେ। ତ ଏଇଠି ଆମର ଏଇ ଛୋଟିଆ ପଦ୍ୟଟି ସରିଲା। ତାପରେ ଆମର ଆସିଲା ଅଭ୍ୟାସ କାର୍ଯ୍ୟ। ଅଭ୍ୟାସ କାର୍ଯ୍ୟରେ ଆମେ ଦେଖିବା ହେଉଛି କ'ଣ ନା, ରହିଛି ପ୍ରଥମେ 1 ନମ୍ବରରେ ରହିଛି କରେ ରହିଛି ତୁମେ ଅଝଟ ହେଲେ ତୁମକୁ କିଏ ବୁଝାନ୍ତି। ତୁମେ ପିଲେ କୁହ, ତୁମକୁ ଅଝଟ ହେଲେ ତୁମକୁ କିଏ ବୁଝେଇ ଦିଅନ୍ତି? ମା ହିଁ ବୁଝଉଥିବେ। ମା ନିହାତି ଆନ୍ସର ମା। ମା ଯେମିତି ନାହିଁ ସେମିତି ଗୋଟେ କଥା କହିକି ବୁଝେଇ ଦେବେ, ପର ମୁହୂର୍ତ୍ତରେ କରନ୍ତୁ କି ନ କରନ୍ତୁ। ସେଇଥିପାଇଁ ବା କିଏ ମାକୁ ଆମର କୁହେ ମିଛେଇ, ମା ହିଁ ସବୁ। ମା ମିଛେଇ, ମା ସବୁ। ତାପରେ ଖରା ଆସିଲା, ଘରେ ତୁମକୁ ପାଠ ପଢ଼ା ବେଳେ କିଏ ସାହାଯ୍ୟ କରନ୍ତି? ପ୍ରାୟତଃ ହିଁ ମା। କାହା ଘରେ ଜଣ ଜଣଙ୍କର ବାପା କରୁଥିବେ, ନହେଲେ ପ୍ରାୟତଃ ମା ଆଉ ବଡ଼ ଭାଇ ଭଉଣୀ କାହାର କରୁଥିବେ, ନହେଲେ ସବୁ ଜାଗାରେ ଦେଖିଥିବେ ପ୍ରାୟ ମା। ଯାହାର ବଡ଼ ଭାଇ ଭଉଣୀ ନଥିବେ, ବାପା କାମ କରୁଥିବେ, ଅଫିସ୍ ଯାଉଥିବେ, ଏମିତି। ଗରେ ଆସିଲା, ବଜାରକୁ ତୁମେ କାହା ସହ ଯାଅ? ବାପା କିମ୍ବା ମା ବଜାରକୁ, କିମ୍ବା ବଡ଼ ଭଉଣୀ ଭାଇ ହେଲା। ତାପରେ ତୁମେ କ'ଣ କାହା ସହିତ କରୁଛ ତମେ ସେଇଟା ଲେଖିବ। ଏଇଥିରେ ତୁମ ମନରୁ ତମେ ଲେଖିବ। ଏଇଟା ବା ଆସ କଥା ହେବା, ତ ନିଜେ କଥାବାର୍ତ୍ତା ଆମେ ହଉଛେ। ତୁମେ କେଉଁ କାମରେ ବାପାଙ୍କୁ ସାହାଯ୍ୟ କର? ତ ବାପାଙ୍କୁ ତୁମେ କେଉଁ କାମରେ ସାହାଯ୍ୟ କର, ତୁମେ ଏଇଟା କହିବ। କେଉଁ କାମରେ ବାପାଙ୍କୁ ତୁମେ ସାହାଯ୍ୟ କର? ଯେମିତିକି ବାପାଙ୍କୁ କ'ଣ, ବାପା କେଉଁଟା ବୋଲ କହୁଛନ୍ତି ତାଙ୍କୁ ହେଲ୍ପ କରିଦେବା କି କ'ଣ, ସେମିତି। ତାପରେ
ତୁମେ କେଉଁ ସବୁ ସଉଦା ଦୋକାନରୁ ଆଣିଥାଅ। ତୁମେ କ'ଣ କ'ଣ ଆଣ? କାହା ଘରେ ପଠେଇଥିବେ କ'ଣ ପାଇଁ, ତେଲ ସାବୁନ କ'ଣ ପାଇଁ, ସଉଦା ପାଇଁ, କି କୁରକୁରି ଫୁରକୁରି ତୁମେ ଆଣୁଥିବ, ତ ତୁମେ କହିବ। ତାପରେ ଆସିଲା ଦେଖ ଓ ଲେଖ। ମାନେ ଦେଖିକି ଲେଖ, ଯେମିତି ଅଙ୍କଟା ଲେଖା ହେଇଛି ସେମିତି ଦେଖିକିରି ଏମିତି ତୁମେ ଲେଖିବ। ତୁମେ ଲେଖିବ ପେନସିଲରେ ଭଲସେ, ହେଲା, ବୁଝିହେଲା? ଏମିତି ଏମିତି ତୁମେ ଲେଖିବ। ସେମିତି ଅଙ୍କ ଏମିତି ଲେଖିବ। ତୁମେ ପେନସିଲରେ ସୁନ୍ଦର ସୁନ୍ଦର କରିକି ଲେଖିବ, ହେଲା। ତାପରେ ଆମେ ଦେଖିବା 3 ନମ୍ବର। 3 ନମ୍ବରରେ କ'ଣ ଆସିଲା ନା ଚିତ୍ର ଦେଖି ଖାଲି ଘର ପୂରଣ କର। ଚିତ୍ର ଏଠି କ'ଣ ଅଛି ନା କଙ୍କଡ଼ା, ଏଠି କ ଡ୍ୟାସ୍ ଡା ଲେଖା ହେଇଛି, ତ ଅଙ୍କ ହବ କଙ୍କଡ଼ା। ବୁଝିହେଲା ପିଲେ? ବ୍ଲାକ୍ କରିଦେବା, ହେଲା। ତାପରେ ଆସିଲା କ'ଣ, ଏଟା ଶଙ୍ଖ, ହେଲା, ଶଙ୍ଖ। ତାପରେ କଙ୍କି, କଙ୍କି, ମାଙ୍କଡ଼, ହେଲା। ତାପରେ ପଙ୍ଖା, ତାପରେ ଲଙ୍କା। ବୁଝିଲା? ଏଇଠି ଲେଖିଦେଉଛି ଲଙ୍କା। ଚିତ୍ର ଦେଖିକି ତୁମେ କହିବ। ତ ସରିଲା ଆମର 3 ନମ୍ବର। 4ରେ କ'ଣ ଆସିଲା? 4ରେ କ'ଣ ଆସିଲା ନା ପଢ଼ ଓ ଲେଖ। କ'ଣ ନାଲି ଶଙ୍ଖା, ଧଳା ଶଙ୍ଖା, ବଙ୍କୁଲି ବାଡ଼ି, ମାନେ ଯେମିତି ଲେଖା ହେଇଛି ତୁମେ ସେମିତି ସେଇ ଖାଲି ସ୍ଥାନରେ ଯେଉଁ ଗୋଟେ ବାକ୍ସ ପରି ଦିଆହେଇଛି ତାକୁ ଲେଖିବ। ମାନେ ଏଇଠି ଲେଖା ହେଇଛି ତ ନାଲି ଶଙ୍ଖା, ତମେ ବି ଏଇଠି ଲେଖିବ ନାଲି ଶଙ୍ଖା। ଧଳା ଶଙ୍ଖା ଦେଖି ଦେଖି ତାକୁ ଲେଖିବ। ଏଇଠି ବଙ୍କୁଲି ବାଡ଼ି, ତ ତୁମେ ପେନସିଲ ଧରିଥାଅ ଆଉ ବହିରେ ଏମିତି ଦେଖି ଦେଖି ଲେଖ। ମୁଁ କହି ଦେଉଛି, ତୁମେ ଲେଖି ଦେଖି ଦିଅ। ଏଇ ବାକ୍ସରେ ଲେଖ ବଙ୍କା ଆଙ୍କୁଡ଼ି, ଏମିତି ଲେଖ। ତାପରେ କ'ଣ ଆସିଲା ନା 5 ନମ୍ବରରେ ତଳେ ଥିବା ଅସଜଡ଼ା ଶବ୍ଦକୁ ସଜାଡ଼ି ଲେଖ ଓ ପଢ଼। କ'ଣ ଅଛି ନା ଡଙ୍କ ମା, ଏଇଟା କ'ଣ ହବ? ମାଙ୍କଡ଼, ମାଙ୍କଡ଼। ତାପରେ ଏଇଟା କାଙ୍କଡ଼, କାଙ୍କଡ଼। ତାପରେ ଏଇଟା କ'ଣ? ଶଙ୍ଖାରି। ଠିକ୍ ହେଇଗଲା ଏବେ ଅସଜଡ଼ା ଶବ୍ଦ। ତ ତୁମେ ସେ ଅନୁସାରେ ବହିରେ ଲେଖିଦିଅ। ତାପରେ ଆସିଲା 6 ନମ୍ବରରେ ତଳ ସାରଣୀରେ ଥିବା ଅଙ୍କ ଅଙ୍କ ଯୁକ୍ତାକ୍ଷରକୁ ନେଇ ଶବ୍ଦ ଗଢ଼ ଓ ଲେଖ। ଯେମିତି ସିଏ ଏଇଠି ଗଢ଼ିଛି କାଙ୍କଡ଼, ଲେଖିଛି ଯେପରିକି କାଙ୍କଡ଼, ସେମିତି ଆମର ହବ ଶଙ୍ଖା। ତାପରେ ହବ ଶଙ୍ଖ। ଅଙ୍କ ଆଉ ଅଙ୍କ ସେ କହିଛି, ଆଉ କ'ଣ ହବ ନା ଅଙ୍କ। ତାପରେ ଆମର ହବ ଶଙ୍ଖାରି, ଆଉ ଗୋଟେ ହବ ଏଇଟା ଶଙ୍ଖାରି। ତ ଏମିତି ପିଲେ ତମେ ଲେଖିବ। ଏମିତି କେତୋଟି ଶବ୍ଦ ହେଇଯାଉଛି ତ ଲେଖିବ। ତାପରେ ଆମେ ଦେଖିବା 7 ନମ୍ବର। 7 ନମ୍ବରରେ କ'ଣ ଅଛି ନା ଆସ ପଢ଼ିବା। 7 ନମ୍ବରରେ ଆମେ ପଢ଼ିବା ଖାଲି। ତ ପଢ଼ ତମେ ମାନେ ତୁମ ବହି ଦେଖିକି। କଙ୍କି, ଶଙ୍ଖା, କାଙ୍କ, ଶଙ୍ଖ, ବଙ୍କା, ପଙ୍ଖା, ଢିଙ୍କି, ପଙ୍କ, ଶଙ୍ଖୁଆ, ଶଙ୍କର, ଶୃଙ୍ଖଳା, ପାଲିଙ୍କି, ଢାଙ୍କୁଣୀ, ପଙ୍କଜ, କଳଙ୍କ, ଶଙ୍ଖୁଡ଼ି। ତ ମୁଁ ତ ପଢ଼ିଦେଲି, ତମେ ସେମିତି ପଢ଼ ତାକୁ ଦେଖିକି। ତାପରେ ଆସ ଗାଇବା। ପାଣି ପିଉଥିବ ଛାଣି, ଟଙ୍କା ନେଉଥିବ ଗଣି। ତ ପଢ଼ ତୁମେ ବି ପଢ଼। ପଙ୍ଖା ତଳେ ବସି ଶଙ୍ଖି ବିଲେଇ, ଶଙ୍ଖା ପାଛିଆକୁ ରହିଛି ଚାହିଁ।
ପଢ଼ିଦେଲ। ତାପରେ ଆସିଲା ଆମର 9 ନମ୍ବର। କେତେ ଜଲ୍ଦି ଜଲ୍ଦି ସରିଯାଉଛି ନା, ବହୁତ ସହଜ ଲାଗିବ ପଢ଼ିଦେଲେ, ଆମେ ବୁଝିଗଲେ ସବୁ ସହଜ। 9 ନମ୍ବର ଆସିଲା କ'ଣ ନା, ପଢ଼ ଓ ଆଲୋଚନା କରି ଉତ୍ତର ଦିଅ। କ'ଣ ନା କର ଆସିଲା କ'ଣ ନା, ମାଙ୍କଡ଼, ଆମେ ରେଡ୍ କରିଦେବା। ମାଙ୍କଡ଼ ତା ବାପାଙ୍କୁ କ'ଣ କହିଲା ନା, ଉତ୍ତର ହେବ ମାଙ୍କଡ଼ ତା ବାପାଙ୍କୁ କହିଲା କାଙ୍କଡ଼ ଆଣିବାକୁ, ବଜାରକୁ ଯାଇକି କାଙ୍କଡ଼ ଆଣିବାକୁ ଆଉ ଲଙ୍କା ଆଣିବାକୁ, କାଙ୍କଡ଼ ଝୋଳ ତାର ଖାଇବାକୁ ମନ ହେଉଛି ବୋଲି ଏ କଥା ସବୁ କହିଲା। ଲେଖିବ ସେ ଅନୁସାରେ। ପଢ଼ିଲେ, ଆମେ ଗୀତ ପଢ଼ିଲେ, ଗୀତକୁ ବୁଝିଲେ। ସେଇ ମାଙ୍କଡ଼ ବଜାର ଯାଇ କ'ଣ ଆଣିବ ବୋଲି କହିଲା। ମାଙ୍କଡ଼ ବଜାର ଯାଇ କ'ଣ ଆଣିବ ବୋଲି କହିଲା। ଏଇଠି ଲେଖିବ ବାପାଙ୍କୁ ସେ କ'ଣ କହିଲା ନା, କାଙ୍କଡ଼ ଖାଇବାକୁ, କାଙ୍କଡ଼ ଝୋଳ ଖାଇବାକୁ ମନେ ହେଉଛି ବୋଲି କହିଲା। ଆଉ ବଜାର ଯାଇ କ'ଣ ଆଣିବ ନା, ଲଙ୍କା ଆଣିବ ବୋଲି କହିଲା। ତାପରେ ଆସିଲା ଗ। ଅଝଟ ନ ହୋଇ କ'ଣ କରିବାକୁ ମା କହିଲେ ନା, ପଢ଼ି ସାରି ଖେଳିବାକୁ କହିଲେ। ପାଠ ପଢ଼ା ସହ ତୁମେ ଘରେ ଆଉ କେଉଁ ସବୁ କାମ କରିଥାଅ। ପାଠ ପଢ଼ା ସହ ଆମେ କେଉଁ ସବୁ କାମ କରେ, ଆମେ କିଏ ଗଛ ଲଗାନ୍ତି, କିଏ ଗଛରେ ପାଣି ଦିଅନ୍ତି, କିଏ ଆଉ କ'ଣ କରନ୍ତି, ଚିତ୍ର କରନ୍ତି, ଏମିତି ସବୁ କାହାର କାମ ଥାଏ। ତୁମେ ଯାହା କରୁଥିବ ଲେଖିବ ସେଇଟା। ତାପରେ ଆସିଲା ତୁମେ ମାଙ୍କ ଘର। 9 ନମ୍ବରରେ ତୁମେ ମାଙ୍କ ଘରେ କ'ଣ ସବୁ କାମ କରନ୍ତି। ତୁମ ମା ଘରେ କ'ଣ ସବୁ କାମ କରନ୍ତି। ମା ତ ଅନେକ କାମ କରନ୍ତି, ରୋଷେଇ କରନ୍ତି, ଘରକୁ ପାଣି ଆଣନ୍ତି, ଘର ଓଳାନ୍ତି, ବହୁତ କାମ ଅଛି, ବହୁତ କାମ ଲେଖିବ ତୁମେ। ତୁମେ ଦେଖୁଥିବ ମା କୋଉ କୋଉ କାମ କରନ୍ତି। 10 ନମ୍ବରରେ ଆମର ଆସିଲା ସମାନ ଧ୍ୱନି ଉଚ୍ଚାରଣ ହେଉଥିବା ଶବ୍ଦକୁ ଗାର ଟାଣି ଯୋଡ଼। କ ସ୍ତମ୍ଭ ରହିଲା, ଖ ସ୍ତମ୍ଭ ରହିଲା। ସମାନ ଶବ୍ଦ ମାନେ ଯେମିତିକି ମାଙ୍କଡ଼ ସହିତ କ'ଣ ହେଉଛି, ଡଙ୍କି ହେଉଛି ନା ପଙ୍ଖା ନା ବଙ୍କା ନା ମାଙ୍କଡ଼। କାଙ୍କଡ଼ ସହିତ ମାଙ୍କଡ଼ ହିଁ ହେବ। କଙ୍କି ସହିତ ଡଙ୍କି ହେବ। ଶଙ୍ଖା ସହିତ ବଙ୍କା ହେବ ନା ପଙ୍ଖା ହେବ। ଶଙ୍ଖା ସହିତ ଶଙ୍ଖା ପଙ୍ଖା। ଟଙ୍କା ବଙ୍କା। ଅଙ୍କ ଅଙ୍କ, ଅଙ୍କକୁ ଅଙ୍କ। ହେଇଗଲା, ଯୋଡ଼ିଦେଲେ ଆମେ। ତ ଏମିତି ତୁମେ ପେନସିଲରେ ତୁମ ବହିରେ ଯୋଡ଼ିଦିଅ। ତାପରେ ଆସିଲେ 11। ଚିତ୍ର ଦେଖ ଓ ଲେଖ। ଚିତ୍ର ଦେଖ, ଏଇଠି କ'ଣ କରୁଛି, ମାଙ୍କଡ଼ଟି ନ୍ୟୁଜ୍ ପେପର ପଢ଼ୁଛି ଆଉ କ'ଣ କରୁଛି। ତାପରେ ଆସିଲା ହେଉଛି ରୋଷେଇ କରୁଛି, ଆଉ ଗୋଟେରେ ଚିତ୍ର ଦେଖିକି ତୁମେ ଚିତ୍ରରେ ଯାହା ଦେଖୁଛ ସେଇଟା ଲେଖିବ। ଏଠି ମାଙ୍କଡ଼ 2 ଜଣ ଖେଳୁଛନ୍ତି, ଆଉ ଏଠି ହେଉଛି ମାଙ୍କଡ଼, କେତେ ଗୁଡ଼ିଏ ମାଙ୍କଡ଼ ବସିକି କଦଳୀ ଖାଉଛନ୍ତି। ତାପରେ 11ରେ ଆସିଲା ପହଳି ପଢ଼ି ଖାଲି ଘରେ ଉତ୍ତର ଲେଖ। ସିଏ ଗୋଟେ ଆମକୁ ପହଳି ଯେମିତିକି ପଚାରିଛି, ତାକୁ ଆମେ ଲେଖିବା। ମିଠା କଥା କହି କରେ ଆଦର, ତା ପାଇଁ ଘର ସରଗପୁର ଜନମ ତୁମର ଗରଭୁ ତାର, ପାଖରେ ଥିଲେ ସେ ନାଲାଗେ ଡର। ଏଇଟା କିଏ ନା, ଜନମ ତୁମର ଗରଭୁ ତାର। କାହା ଗର୍ଭରୁ ତୁମେ ଜନ୍ମ ନା, ମା। ପାଖରେ ଥିଲେ ସେ କେବେ ଡର ଲାଗିବନି। ଆଉ ସେ ସବୁବେଳେ ମିଠା ମିଠା କଥା କହିକି ତୁମକୁ ଆଦର କରିଥାଏ ନା। ତ ୟାର ଉତ୍ତର ହେଇଯିବ ମା। ଆମରି ହସରେ ତାଙ୍କରି ଖୁସି, ପାଳନ୍ତି ଆମକୁ ସେ ହସି ହସି, ମୁଖିଆ ହୋଇ ସେ ଘର ଚଲାନ୍ତି, ସୁଖେ ଦୁଃଖେ ଆମ ପାଖେ ଥାନ୍ତି। କିଏ ମୁଖିଆ ହୋଇ ଘର ଚଲାନ୍ତି ଆଉ ସୁଖେ ଦୁଃଖରେ ଆମ ପାଖେ ଥାନ୍ତି ନା, ବାପା। ହେଲା, ସରିଲା। ତ ଚାଲ ଏ 12 ଦେଖିବା। 12ରେ କ'ଣ ଆସିଲା ନା, ଖାଇଲେ କିପରି ଲାଗେ ଲେଖ। ମାନେ ଦେଇଛି ଯେପରିକି ଲଙ୍କା ଖାଇଲେ ରାଗ ଲାଗେ। ହେଲା, ସେଇପରି କଇଁଆ ଖାଇଲେ, କଇଁଆ କ'ଣ ନା ଖଟା। କଇଁଆଟା ଖଟା ନା ନାହିଁ, ଖଟା ହିଁ ଲାଗିବ। କଇଁଆ ଖଟା ଲାଗେ। ରସଗୋଲା ମିଠା ଲାଗେ। ଲୁଣ ଲୁଣିଆ ଲାଗେ। ଆଉ କ'ଣ ଅଛି ପିଲାମାନେ, ନା ଲୁଣିଆ ଲାଗେ। ତ ପିଲାମାନେ ଚାଲ ଜଲ୍ଦି ଜଲ୍ଦି, ଆମର 13 ନମ୍ବର ଆସିଗଲା। ତୁମ ପାଇଁ କାମ। ତୁମେ ରୋଷେଇ ଘରେ କ'ଣ ସବୁ ଜିନିଷ ଅଛି, ମା ଓ ବାପାଙ୍କୁ ପଚାରି ତାଲିକା କର। ପିଲେ ଏଇଟା ତୁମମାନଙ୍କ ପାଇଁ, ତୁମେ ତୁମ ମା ଓ ବାପାଙ୍କୁ ପଚାରିକି କରିପାର। ଏଇଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ, ହେଲେ ଖୁସି ତୁମେ କରିବ। ମାନେ କ'ଣ କ'ଣ ସବୁ ଅଛି ତୁମେ ଲେଖିବ। ମାନେ ଯେମିତିକି ରୋଷେଇ ଘରେ କ'ଣ କ'ଣ ରୁହେ,
ରାସନ ଜିନିଷ ରୁହେ, ଡାଲି ଚାଉଳ ଯେମିତି ପରିବା ପତ୍ର ଏମିତି। ଖରା ଆସିଲା କ'ଣ, ମା ତୁମ ପାଇଁ ଯାହା ରୋଷେଇ କରନ୍ତି ଖାତାରେ ଲେଖ। ତୁମେ କ'ଣ କ'ଣ ମା ତୁମ ପାଇଁ ରୋଷେଇ କରିଦିଅନ୍ତି ଖାଅ ସେୟା ଲେଖିବ। ଉପମା କରନ୍ତି କି ଡାଲମା କରନ୍ତି କି ତରକାରୀ କରନ୍ତି, କ'ଣ କରନ୍ତି ଲେଖିବ। ଗୁରୁଜୀଙ୍କୁ ବିଷ୍ଣୁ ପ୍ରାୟ ମଣି ସେବା କରିବ ମନ ଜାଣି। ଗର ଆସିଲା, ପିତାମାତାଙ୍କ ସହଯୋଗରେ ଆବୃତ କର। ସହଯୋଗରେ ଗୁରୁଜୀଙ୍କୁ ବିଷ୍ଣୁ ପ୍ରାୟ ମଣି, ତ ସବୁବେଳେ ଶିକ୍ଷକ ଯେଉଁମାନେ ତୁମକୁ ଶିକ୍ଷା ଦେଉଛନ୍ତି, ଗୁରୁଙ୍କୁ ବିଷ୍ଣୁ ପ୍ରାୟ ମଣି ମାନେ ବିଷ୍ଣୁ ହେଉଛନ୍ତି ଭଗବାନ। ଭଗବାନ ଭାବିକି ତାଙ୍କର ସେବା କରିବ ମନ ଜାଣି। ସେବା କରିବ ମନ ଜାଣି। ହେଲା ପିଲେ, ଆମର ହେଉଛି ସରିଲା 13 ନମ୍ବର। ତାପରେ ଆସିଲା ଖାଲି ଶିକ୍ଷକ ଓ ଅଭିଭାବକଙ୍କ ପାଇଁ ଏଇଟା। ତ କ'ଣ ଶିଖିବେ? ତ ପିଲା ଆଉ ଏଗୁଡ଼ା କିଛି ନାହିଁ, ଏଇଟା ହେଉଛି ଆମ ପାଇଁ। ତ ସେ ସରିଲା। ତ ଆଜି ଆମେ ଜାଣିଲେ ଝୁଲଣା 2 ବହିର ପ୍ରଥମ ପାଠଟି, ଯେଉଁଟାକି ପ୍ରଥମ ଭାଗର ପରିବାରର ପାଠ ନମ୍ବର 1, ମାଙ୍କଡ଼ ଖାଇବ କାଙ୍କଡ଼ ଝୋଳ। ତ ଯଦି ଭଲ ଲାଗିଲା ଭିଡ଼ିଓକୁ ଗୋଟେ ଛୋଟିଆ ଲାଇକ୍ କରିବେ। ଆଉ କ'ଣ ଡାଉଟ୍ ରହିଲା କମେଣ୍ଟ କରିବେ। ମୁଁ ତ ସବୁ ନମ୍ବର ସବୁ କହିଛି, ଆଉ ଯେଉଁଟା ତମେମାନଙ୍କ ହାତରେ ମୁଁ ସେଇଟା ତମମାନଙ୍କୁ ଦେଇଛି। ଆଉ ଯଦି କ'ଣ ବି ଡାଉଟ୍ ରହିଲା ମୋତେ କମେଣ୍ଟରେ କହିବେ। ଆଉ ସାଙ୍ଗମାନଙ୍କ ପାଖକୁ ନିଶ୍ଚିନ୍ତ ସେୟାର କର, ସିଏ ବି ଦେଖିବେ ଜାଣିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ। ଏମିତି ମୁଁ ସବୁ କ୍ଲାସ୍ କରୁଛି, ପ୍ରଥମ ଖାଲି ନୁହେଁ, ଦ୍ୱିତୀୟ ବି ଖାଲି ନୁହେଁ, ତୃତୀୟ ଏମିତି 10ମ ଯାଏ ସବୁ କ୍ଲାସ୍ ଦେଖିପାରିବେ। ଆଉ ସବୁ ବହି ମଧ୍ୟ, ଖାଲି ବି ଝୁଲଣା 2 ବହି ନୁହେଁ, ସବୁ ବହି। ତ ଓଡ଼ିଆରେ ଡାଉଟ୍ ନ ରହିଲେ ବି ମ୍ୟାଥ୍ରେ ତ ଡାଉଟ୍ ରହୁଥିବ ନା, ମ୍ୟାଥ୍ କ୍ଲାସ୍ ବି କରିପାରିବ। ତ ରହିଲି, ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।